चुमन तते सहे सलाम कुनि बयसरे कांधी परिवारर बुझो आखिरे आखि स्वप्न हेले खेलिबा बुलिबा बयसरो जीवनर संघर्ष यात्रारे पाद थापिछि पाठपढ़ा सांगकु परिश्रम करि परिवारर भरण पोषण करुछि। आज सकाळे बलांगीर सहर पुरणा सरकारी बस स्टाण्ड ठारे आमे एमिति जणे बालकंकु भेटिथिलु। 13 वर्षर बालकंक कहानी शुणिले आपण बि कहिबे चुमन तते सहे सलाम। चुमन राव खन पाले बड़ा हेन्ता एका हे जैसी कले इन इन इनके ऐसे पेपर दे जैसे घर के जैसे स्कूल जैसे तार पर फैनी ऐसे करी साइकिल दुकान के जैसे माँ और भाई यार मु 8 वर्ष पेपर में मिलसी यार दे जैसे माँ के हेड हड़ा तापना को करसे मैं 8 क्लास रे ओछा टाउन हाई स्कूल रे पढ़ो छे। डॉक्टर टा बापा ने नहीं नो मां बीमार हो छे हेत्र काम करसे। बलांगीर सहरर कंधपाली पड़ारे रहुछंती चुमन परिवार कहिले माँ ओ 8 वर्षर भाई। गत वर्ष बापांकर देहांत होइतिबा बेले माँ दीर्घ 6 मास हेला रोगिणी अछंती। एमितिरे परिवारर भरण पोषण दायित्व तांको ठारे लदी होइछि। तेबे बयसरे सान होइतिले हे बड़ पुओ हेबार दायित्व को ठीक भाबरे बुझी पारिछंती चुमन। ମୁଇଁ ତ ତାକୁ କହିଥିଲି ଯାଇ ବହୁତ ତାଙ୍କର ଘର ଅସୁବିଧା ପ୍ରୋବ୍ଲେମ୍ ଲାଗି ମୁଁ ତାକୁ କହିଥିଲି ବି ପାରିବ କି ନାଇଁ ପାରିବ ବୋଲି ତାକୁ ବହୁତ ଥର 15-17 ଦିନ ତାକୁ ବି ଲାଇନ୍ ବି ଦେଖିଥିଲି ବି ଆଉ ତାକୁ ବହୁତ ଥର ବି ପଚାରିଛେ ବି ନାଇଁ ଦା ମୋର ମୋ ଘରେ ଗୋଟେ ଏନ୍ତା ଅସୁବିଧା ଅଛି ମୋର ବାପା ନାଇଁ ଆଉ ଯେ ମୋର ମା ଏକଲା ଆମେ ଦୁଇ ଜଣ ଛୋଟ ଛୁଆଟେ ଅଛି ତାକୁ ମୁଁ ପଚାରିଥିଲି ବି ଫେର୍ ବି କର୍ମି ବୋଲି କହିଲା ବୋଲି ଏଥିଲି ହଁ ହଁ ମୁଇଁ ବି ଭାବିଲି ହଁ କର ବୋଲି କହିଲି ନା ହଁ ହଁ ଭଲ ଭଲ କରୁଛି କମ୍ପ୍ଲେନ୍ ନେଇ ଆସିବାର ସବୁ ଗ୍ରାହକଙ୍କୁ ଠିକ୍ ଦେଉଛି ଏପରି 4-5 ମାସ ଖଣ୍ଡେ ହେଇଗଲା ଖୋଲା ନହେଲେ ରେଗୁଲାର ବି ଆସୁଛି ବି ସେ କରୁଛି ବି ସାଇକେଲ ଦୋକାନ ବି କରୁଛି ବି ଚାଲିଛି ପାଠପଢ଼ା ବି ଚାଲିଛି ପରିଶ୍ରମ ବି କରୁଛି ବି ସାଇକେଲ ଦୋକାନକେ ବି ଯାଉଛି ମାଁ ଚଲ ତ ନାଇଁ ବଟାବାର କଥା ସିଏ ତ ତାଙ୍କ ଘର ପରିସ୍ଥିତି ବୋଲି ସେ ତାର ମାଁ ବି କହିଛି କରୁ ବୋଲି କହୁଛି ଆଉ ମୁଇଁ ବି ତାକେ ବି ପଚାରିଛେ କରିପାରିବୁ କି ବାବୁ ହଁ କରିପାରମି ଆଉ ଦେଖ ବୋଲି ବହୁତ ଥର ପଚାରିଛି। ପ୍ରତିଦିନ ସକାଳ ପ୍ରାୟ 5ଟାରେ ଚୁମନ ଉଠିଥାଏ ସାଇକେଲ ଧରି ପୁରୁଣା ସରକାରୀ ବସ୍ ଷ୍ଟାଣ୍ଡକୁ ଆସେ। ସେଠାରୁ ଖବରକାଗଜ ଧରି ସହରରେ ବୁଲି ବୁଲି ଖବରକାଗଜ ବାଣ୍ଟିଥାଏ। 8:30 ବେଳକୁ କାମରୁ ଘରକୁ ଫେରି ସ୍କୁଲ ବାହାରେ ଏହା ହିଁ ଚୁମନର ନୀତିଦିନିଆ କର୍ମ। ପ୍ରତିଦିନ ସେ ଏଭଳି ପରିଶ୍ରମ କରି ଘର ଚଳାଇବା ସହ ପାଠ ପଢୁଛି। ଆଗକୁ ସେ ଜଣେ ଡାକ୍ତର ହୋଇ ରୋଗୀଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛି। ମୁଁ ଟାଉନ ସରକାରୀ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ ଶ୍ରୀମତୀ କୁମୁଦିନୀ ମିଶ୍ର। ହଁ ଚୁମନ ବୋଲି ଯେଉଁ ବାଳକଟି ସେ 8ମ ଶ୍ରେଣୀରେ ପାଠ ପଢ଼େ ଭାରି ଭଲ ସ୍ୱଭାବ ତାର ନମ୍ରତା ତା ପାଖରେ ଅଛି ଏବଂ ପାଠରେ ମଧ୍ୟ ତାର ବହୁତ ସୁନ୍ଦର ଭାବରେ ସେ ଗ୍ରହଣ କରେ ଏବଂ ତାକୁ କାର୍ଯ୍ୟରେ ମଧ୍ୟ ସେ ଲଗେଇଥାଏ। ତାର ଅର୍ଥ ହେଉଛି ଡେଲି ହୋମୱାର୍କ ଯାହା ଦିଆହେଉଛି ସେ ଠିକ୍ ଭାବରେ କରିଥାଏ ଏବଂ ଏହା ଏଇ ଯେଉଁ ତାର ପରିସ୍ଥିତିଟା ଆମେ ବହୁତ ବିଳମ୍ବରେ ଜାଣିଲୁ ଜାଣିଲା ପରେ ଆମେ ବି ବହୁତ ଖୁସି ଯେ ପିଲାଟି ଏତେ ଛୋଟ ଦିନଠୁ ସେ ପରିଶ୍ରମ ସାଙ୍ଗେ ସାଙ୍ଗେ ଘରର ମଧ୍ୟ ଯେଉଁ ଭରଣ ପୋଷଣ ଦାୟିତ୍ୱ ନେଇଛି ସେଇଟା ଅତି ଦୁଃଖର ବିଷୟ ପିଲାଟି ଏତେ ଛୋଟ ବେଳରୁ ଘରର ଭରଣ ପୋଷଣ କରିବାଟା କିନ୍ତୁ ପରିସ୍ଥିତି ତାକୁ ବାଧ୍ୟ କରୁଛି କିନ୍ତୁ ପଢ଼ାପଢ଼ିରେ ମଧ୍ୟ ତାର କିଛି ଅବହେଳା ସେ କରୁନାହିଁ। ହଁ ଆମେ ନିଜେ ସ୍କୁଲରେ ଯେତେବେଳେ ତାର ପରିସ୍ଥିତି କଥା ଜାଣିଲୁ ଆମେ ଟିଚରମାନେ ହିଁ ଡିସାଇଡ଼ କଲୁ ଯେ ଆମେ ପ୍ରତି ମାସ କିଛି କିଛି କଲେକ୍ସନ୍ କରିବା ଏବଂ ତାକୁ ଫାଇନାନ୍ସିଆଲି କିଛି ଗୋଟେ ହେଲ୍ପ କରୁ ଯେଉଁଟାକି ତାକୁ କିଛି କାମରେ ଆସିପାରିବ ବୋଲି ଆମେ ତାକୁ କାମନା କରୁଛୁ ସେ ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହେଉ ମଣିଷ ଭଳି ମଣିଷଟିଏ ହେଉ ଏବଂ ଗୋଟେ ଭଲ ଚାକିରି କରୁ ଯେଉଁଟାକି ଏଇ ପରିସ୍ଥିତି ତାର ପିଲାଛୁଆମାନଙ୍କ ଉପରେ ନହେଉ ଏଇଟା ହିଁ ଆମେ କାମନା କରୁଛୁ ଏବଂ ଆମ ତରଫରୁ ଆମେ ଯେତେ ପ୍ରକାର ସୁବିଧା ହୋଇପାରିବ ଆମେ କରିବା ପାଇଁ ଚେଷ୍ଟା କରିବୁ। ମୋ ନାଁ ସନ୍ଦୀପ ବାଗ ସ୍ୱେଚ୍ଛାସେବୀ। ଦେଖନ୍ ଚୁମନ ବୋଲି ଯେନ୍ ଛୁଆଟା ଅଛେ କନପାଲି ପଡ଼ାର ଟାଉନ ହାଇସ୍କୁଲରେ ପଢ଼ୁଛନ୍ ସେ ତାଙ୍କର ବୟସ ମାତ୍ର 13 ବର୍ଷ ଆଉ ତାର ବାପା ବି ନାଇଁନ ଖରାପ ହେଇଗଲେନ ଆଉ ତାଙ୍କ ମା ଶଯ୍ୟାଶାୟୀ ଅଛନ୍ ଆର୍ ଇତିମଧ୍ୟରେ ଆମେ ଦେଖବାର୍ ଲାଗି ପାଉଛୁ ଯେ ସେ ଛୁଆଟା ପରିଶ୍ରମ କରୁଛି ଘର ପୋଷଣ ବି କରୁଛି ଆଉ ନିଜେ ପାଠ ବି ପଢ଼ୁଛି ସେ ସକାଳୁ ଉଠିକରି ଯାଉଛେ ପେପର ବାଣ୍ଟୁଛେ ପେପର ବାଣ୍ଟିକରି ଆସିଲା ପରେ
ଘର କିଛି କାମ କରୁଛେ ଆର୍ ଘର କାମ ସାରିକରି ସ୍କୁଲ ଯାଉଛେ ଆର୍ ସ୍କୁଲରୁ ଆସିଲା ଗୋଟେ ଫେର ଗୋଟେ ସାଇକେଲ ଦୋକାନରେ କାମ କରୁଛେ ଅଯଥ ତାମାନେ ଗୋଟେ 13 ବର୍ଷର ବାଳକଟେ ତା ଗୋଟେ ପରିବାରର ବୋଝ ବି ତାର ମୁଡ଼େ ରହୁଛେ ଯାହାର ଫଳରେ ତାର ପଢ଼ାର ଡିଷ୍ଟର୍ବାନ୍ସ ବି ହେଉଛେ ଇତାର ପ୍ରତି ଯଦି ଆମ ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରିବେ ଆଉ ତାକୁ କିଛି ସାହାଯ୍ୟ ସହଯୋଗ କରିବେ ତାର ପଢ଼ବାର ଲାଗି ତାର କ୍ୟାରିଅର ଲାଗି ବହୁତ ଭବିଷ୍ୟତ ଭଲ ହେଇପାରବା। କୁନି ବୟସରେ ପରିବାରର ବୋଝ ସମ୍ଭାଳୁଛି ଚୁମନ, ବାପା ଆରପାରିରେ ଥିବାବେଳେ ମା ଶଯ୍ୟାଶାଇ ଘର ଘର ବୁଲି ଖବରକାଗଜ ଦେଇ ପରିପୋଷଣ କରୁଛି ପରିବାର। କେବେ ପ୍ରଶାସନର ନଜର ପଡ଼ିବ ଦେଖିବାକୁ ରହିଲା ବାକି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।